ତେଣୁ ସେଇଭଳି ଜଣେ ମହନୀୟ ବ୍ୟକ୍ତି ଯିଏକି ନିଜର ମହନୀୟତାରେ ମହନୀୟ ତାଙ୍କୁ ଆମେ ମଞ୍ଚକୁ ଡାକିବୁ। ଜଣେ ପରିବେଶବିତ୍, କଥା କହିପାରୁନଥିବା ବୃକ୍ଷର ବେଦନା ସେ ଜାଣିଛନ୍ତି ଏବଂ ସେଇ ବୃକ୍ଷ କେମିତି ଏ ସମାଜକୁ ବଞ୍ଚେଇଛି ଏବଂ ମଣିଷ ପ୍ରକୃତି କେମିତି ପରସ୍ପର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରସ୍ପର ପରିପୂରକ ତାହା ମଧ୍ୟ ସେ ଜଣାଇଛନ୍ତି। ମୁଁ ନିବେଦନ କରିବି ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ ବିଜୟ କୁମାର ଜେନା, ପରିବେଶବିତ୍, ଗଡ଼ପୋଖରୀ, ଖଇରା, ବାଲେଶ୍ୱର, ସାର୍ଙ୍କୁ ଆମନ୍ତ୍ରଣ କରିବି ମଞ୍ଚକୁ ଏବଂ ଆମ କମିଟିର ସଦସ୍ୟମାନଙ୍କୁ ନିବେଦନ କରିବି ସମ୍ମାନିତ କରିବା ପାଇଁ ଉପଢଙ୍କନ ଉପରକୁ ଆଣିବେ। ଦୋଳ ମହୋତ୍ସବ କମିଟି ସୁଣ୍ଡିରା, ଖଇରା, ବାଲେଶ୍ୱର ପ୍ରାପ୍ତେଷୁ ଶ୍ରୀ ବିଜୟ କୁମାର ଜେନା, ପରିବେଶବିତ୍, ଗଡ଼ପୋଖରୀ, ଖଇରା, ବାଲେଶ୍ୱର। ମାନନୀୟ ସମାଜ କଲ୍ୟାଣ ଓ ସମାଜ ସେବା ଓ ବୃକ୍ଷରୋପଣ ଭଳି ସକାରାତ୍ମକ ପ୍ରଚେଷ୍ଟା ଉଦ୍ୟମରେ ନିରବିଚ୍ଛିନ୍ନ ସମର୍ପିତ ଆପଣ ବିଶିଷ୍ଟ ଅନୁଭବୀ ବରିଷ୍ଠ ସାମାଜିକ ସେବାକର୍ମୀ, ଯୁଗ ଯୁଗ ପାଇଁ ସମାଜ ପାଇଁ ଏକ ଯୁଗାନ୍ତକାରୀ ଉଦାହରଣ ସ୍ୱରୂପ ସମ୍ପୂର୍ଣ୍ଣ ଜନମାନସର ସଦା ଆଦୃତ। ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ ଅବଦାନ। ଅନେକ ଘାତ ପ୍ରତିଘାତ ବାଧାବିଘ୍ନ ଭିତରେ ବି ନିଜକୁ ପରିବେଶର ସୁରକ୍ଷା, ସମାଜ କଲ୍ୟାଣ ନିମନ୍ତେ ସମର୍ପି ଦେବା ଅନେକ କମ୍ ଲୋକ କରିପାରନ୍ତି। ତନ୍ମଧ୍ୟରୁ ଆପଣ ଅନ୍ୟତମ, ଯାହା ଦେଶ ଜାତି ସମଗ୍ର ବିଶ୍ୱ ପାଇଁ ଗର୍ବ ଗୌରବ ଚିର ନମସ୍ୟ। ଆଜି ଏହି ଉତ୍ସବ ମୁଖର ପବିତ୍ର ଦୋଳ ମହୋତ୍ସବ କାର୍ଯ୍ୟକ୍ରମରେ ଆପଣଙ୍କ ଭଳି ମହାନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରି ଆମ୍ଭେମାନେ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ ତଥା ଏକ ସୁନ୍ଦର ସୁସ୍ଥ ସବୁଜ ଅଞ୍ଚଳ ଗଠନରେ ଆପଣଙ୍କର ପ୍ରୟାସ ଜାରି ରହିବା ଆଶା ରଖିବା ସହ ଆପଣଙ୍କର ସୁସ୍ଥ ନିରୋଗ ଦୀର୍ଘ ଜୀବନ କାମନା କରୁଅଛୁ।